সেউ চিকেন। সেউকু ভালোভাবে আগে আজি ରୋଷେଇ କରିବା ଚିକେନ ସେଉ। ଚିକେନ ନେଇଛି ଅଧ କିଲୋ, ଟମାଟର ନେଇଛି, ଆଳୁ ନେଇଛି ଗୋଟେ, ସେଉ ଗୋଟେ। ବେଶୀ ସେଉ ଦେମି ନା, ଗୋଟିଏ ସେଉରେ ରୋଷେଇ କରିବି। ଆଉ ଅଦା ରସୁଣ ପେଷ୍ଟ ତ ନୁହଁ, ଆମର ଛେଚା। ଆଗେ ସବୁ ଚିକେନରେ ଗୋଳେଇ ନେବା। ପିଆଜ, ଆଳୁ, ଅଦା ରସୁଣ ପେଷ୍ଟ, हल्दी गोटे चामच, लंका भी बेसी देवी ना, मो झील खाइब। हाफ चामच देमी और तरकारी पड़े हाफ चामच। लुण 1.5 चमच, राई तेल, सब भल भाव गोल देवा। गुड़ा होगा ताको ढांकी रखिदा 15 मिनट। वीडियो को स्किप कर नौची लंबा हो वीडियो। सरस तेल दबा, सरस तेल गरम हो गला पर सिंपल रोषे किसी असुविधा नहीं। मुत्ती चपड़ा पियाज टी ब्राउन कलर हवा पर्यंत, तापर ब्राउन कलर हला तापर अदा रसुण पेस्ट देवा। पियाज ब्राउन कलर हो जाने अदा रसुण पेस्ट देवा। अदा रसुण भल पड़े ना रागुआ रागुआ आसे होगला हलदी हल्का देदेवा, लंका गुंड हल्का, हाफ चामच लंका गुंड, हाफ चामच हलदी गुंड, टमाटर देदेवा।
ତାପରେ ସେଉ ଦେଇକି ପକାଇଦେବା ଭଲକି ଭଜିବା। ହାଲକା ପାଣି ଦେଇଦେବା ସେଉଟା ଯେମିତି ଭଲକି ସିଝିଯିବ। ସିଝିଗଲା ପରେ ଗ୍ରେଭିଟା ଯେଉଁ ହେବ ସେ ଗ୍ରେଭି ଚିକେନ୍ ସାଙ୍ଗରେ ଭଲ କରି ମିଶା ହେବ। ଗରମ ମସଲା ପକାଇଦେବା। ଗ୍ରେଭି ହେଇଗଲାଣି। ସେଉ ଆଉ ଗ୍ରେଭି ହେଇସାରିଲା ପରେ ଏଇଭଳିଆ କଲର୍ଟା ଭଳିଆ ଆସିଛି ଦେଖୁଛନ୍ତି, ମସ୍ତ କଲର୍ ଆସିଛି। ଚିକେନ୍ ଯେଉଁ ଥିଲା ଚିକେନ୍ଟା ଢାଳିଦେବା ସମୟକୁ ବହୁତ ସମୟ କିଛି ସମୟ ପାଇଁ ଏଠି ଟିକେ ଭଲକି କଷି ନେବା। ଯେଉଁ ସ୍ୟାଣ୍ଡଟା ହେଇଛି ନା ଏବେ ବଢ଼ିଆ ସ୍ୟାଣ୍ଡ ହେଇଛି। 2 ମିନିଟ୍ ପାଇଁ ଢାଙ୍କି ଦେବା। ଚିକେନ୍ ଏବେ ହେଇସାରିଲାଣି, ପ୍ରାୟ ହେଇଗଲାଣି। ଆଉ 5-7 ମିନିଟ୍ ଖଣ୍ଡେ ପରେ ଚିକେନ୍ ଓହ୍ଲେଇ ଆଣିବା। ତରକାରୀ ଏବେ ହେଇସାରିଲାଣି, ଯଦି ୟାକୁ ଓହ୍ଲେଇ ନେବା। ଏବେ ଟେଷ୍ଟ କରିବା ଟାଇମ୍। ମୋ ଝିଅ ଆସିଛି ଏଠି, ସିଏ ଦେଖିବାକୁ କେମିତି ହେଇଛି ଦେଖିବା। ବଢ଼ିଆ ହେଇଛି। ଆପଣମାନେ ନିହାତି ଥରେ କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିଶ୍ଚିତ କରିବେ।